ଭୂତ ନାଁରେ ଆବାସ ଟଙ୍କା। କେନ୍ଦୁଝର ଘସିପୁରାରେ ଆବାସ ଯୋଜନାରେ ମହାଦୁର୍ନୀତି। ହିତାଧିକାରୀଙ୍କୁ ମିଳିଲାନି ଭୂତ ଆକାଉଣ୍ଟକୁ ଗଲା ଆବାସ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଘସିପୁରା ବ୍ଲକ ଅନ୍ତର୍ଗତ ଓସ୍ତପୁରା ଗାଁରୁ। ଗାଁର ଜଣେ ଅସହାୟ ଅକର୍ମଣ୍ୟ ବ୍ୟକ୍ତି ହେଉଛନ୍ତି ବିଦା ଟୁଡୁ। ବିଦାଙ୍କ ନାଁରେ ଆବାସ ଆସିଥିଲା। ଏହାପରେ ବିଦା ସୁଧରେ ଟଙ୍କା ଆଣି ଘର ତିଆରି କରିବା ଆରମ୍ଭ କଲେ। ମାତ୍ର ମାସ ପରେ ମାସ ବିତିଲା କିନ୍ତୁ ବିଦାଙ୍କୁ ମିଳିଲାନି ସହାୟତା। ବିଦା ଟୁଡୁଙ୍କ ନାଁରେ ଆସିଥିବା ଅନୁଦାନ ଗାଁର ବିଦା ମୁଣ୍ଡାଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଛି। ବିଦା ମୁଣ୍ଡାଙ୍କର ଦେହାନ୍ତ ହୋଇସାରିଥିବା ବେଳେ ତାଙ୍କ ଆକାଉଣ୍ଟକୁ କିଭଳି ଗଲା ଟଙ୍କା ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। GRS ମ୍ୟାଡ଼ାମ ଆଉ BLW ଆସିକି କହିଲେ ତୁମକୁ ଘର ଦିଆହେଇଛି ଆଉ ଘର କରିଛ ନା? ମୁଁ କହିଲି ନାହିଁ ଆଜ୍ଞା ମୁଁ ଘର କରିନି, ମୁଁ ଜାଣିନି ନା ମୋର ଘର ଆସିଛି କି ନାହିଁ ବୋଲି। ତାପରେ କହିଲେ କାଲି ବ୍ଲକକୁ ଯିବ, ଦେଖିଲା ବେଳକୁ ମୋ ଯେଉଁ ଡକ୍ୟୁମେଣ୍ଟରେ ବିଦା ମୁଣ୍ଡା ଆକାଉଣ୍ଟ କିନ୍ତୁ ଅଛି, ସେଇଟା ବି କେଉଁଟା ଆଫିଡେଭିଟ୍ କରି ଦିଆହେଇଛି, ସେଇଟା ବିଦା ଟୁଡ଼ୁ ନାଁରେ ଯଦି ଫେରେଇ ଦିଅନ୍ତେ ଟଙ୍କାଟା ତାହେଲେ ମୁଁ କିଛି ଉପକୃତ ହୁଅନ୍ତି ଆଉ। ବିଦା ମୁଣ୍ଡା ମୁଣ୍ଡାର ତା'ର କିଛି କମ୍ପ୍ୟୁଟର କିଛି ନାଁ କିଛି ନାହିଁ, ତାପରେ ତା ଆକାଉଣ୍ଟକୁ ଦେଇଦେଇଛନ୍ତି। ଧାର କରଜ କରି ନେଇ ଆସିଲା, ଘର କରିଦେଇଛି ପ୍ଲିଙ୍କ ପର୍ଯ୍ୟନ୍ତ, ଆଉ ତାପରେ କେମିତି ସୁଇଯିବ ସେ କଥା ଆମେ କିଛି ଜାଣିପାରୁନୁ ଆଉ। କେମିତି ପଳେଇଲା ତା ଆକାଉଣ୍ଟକୁ ବିଦା ମୁଣ୍ଡା ଆକାଉଣ୍ଟକୁ ସେଇଟା ଆମେ ଜାଣିପାରୁନୁ ଆଉ। ଆଉ ସରକାର ଯଦି କିଛି ସହାୟତା ଦିଅନ୍ତି ତାହେଲେ ଭଲ ହୁଅନ୍ତା। ଇଏ ତ ଅଞ୍ଚଳର ଗୋଟିଏ ଉଦାହରଣ, ଏଭଳି ଅନେକ ହିତାଧିକାରୀଙ୍କ ଆବାସ ଚଳୁ ହୋଇଥିବା ଅଭିଯୋଗ ହୋଇଛି। ବାମ ହାତ ଡାହାଣ ହାତ କରି ହଡ଼ପ ହୋଇଛି ଆବାସ ଅନୁଦାନ, ଆଉ ହିତାଧିକାରୀ ଆବାସଟିଏ ପାଇବାରୁ ବଞ୍ଚିତ। ଅନ୍ୟପଟେ ଘଟଣାକୁ ସ୍ୱୀକାର କରିବା ସହ ଭୁଲ ବଶତଃ ଏଭଳି ହୋଇଥିବା କହିଛନ୍ତି ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ପିଓ। ଘସିପୁରା ବ୍ଲକରେ ଗୁହିରା ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର। ଘର ଆସିଲା ପରେ ବିଦା ଟୁଡ଼ୁର ଡକ୍ୟୁମେଣ୍ଟସ୍ ବି ନେଲେ କିନ୍ତୁ ବିଦା ମୁଣ୍ଡାର ଆକାଉଣ୍ଟ ତା ସହିତ ଜଏଣ୍ଟ କଲେ। ଏଠି ଶାସକ ଦଳର ଲୋକମାନେ ଘର ପାଉଛନ୍ତି, ଆଉ ଶାସକ ଦଳ ପଛରେ ଯିଏ ନଗୁଡ଼ଉଛି ତାକୁ ଘର ଦିଆହେଉନାହିଁ, ଭତ୍ତା ଦିଆହେଉନାହିଁ, ଚାଉଳ ଦିଆହେଉନାହିଁ, ଏମିତି ଅନେକ ଲୋକଙ୍କର ଦୁର୍ନୀତି ଏଠି ଚାଲିଛି। ସେ ଯେ ଥିଲେ ପୂର୍ବତନ ପିଓ ଆଜ୍ଞା, ସେ ସମୟରୁ ସେଟା ତ୍ରୁଟି ହେଇଛି, ମୁଁ ଜାଣିଲା ପରେ ସେଟାକୁ ଅଟକାଇଛି ଆଜ୍ଞା। ସେଟା ମିଳିବ ନା ମିଳିବଟା ସେଟା ବିଡ଼ିଓ ଉପରେ ନିର୍ଭର, ସେ ତାଙ୍କୁ ନୋଟିସ୍ କରିବେ କ'ଣ କରିବେ, ବିଡ଼ିଓକୁ ଲେଖିକି ଦିଆହେଇଛି ତାଙ୍କୁ ସମାଧାନ କରିବେ କ'ଣ କରିବେ କଥା। ଆପଣ ଲାଗୁଛି କି ଏଥିରେ କିଛି ହେରଫେର କରାହେଇଛି? ହେରଫେର ତ ହେଇଥିବ ନିଶ୍ଚିତ, କାହିଁକି ନା ଜଣେ ମୁଣ୍ଡା ଜଣେ ଟୁଡ଼ୁ ଆଜ୍ଞା, ସେଟା କେମିତି ଜାଣିପାରିଲେନି ଯେ ଦେଇଦେଲେ ମୁଁ ଟୁଡ଼ୁଟାକୁ ମୁଣ୍ଡାକୁ। ଏଇଟା କାହା ଦ୍ୱାରା ଏ ସମ୍ଭବ, ମାନେ GRS ନା ବିଡ଼ିଓ ନା ମାନେ କିଏ ହେରଫେର କିଏ କରୁଛନ୍ତି? ସେତେବେଳର କର୍ମଚାରୀ ଯିଏ ଥିଲେ ତଦନ୍ତ ଅଧିକାରୀ ଆଜ୍ଞା ସେମାନେ କରୁଛନ୍ତି। ପୁଣି ପଦାକୁ ଆସିଲା ଆବାସ ଯୋଜନାରେ ମହାଦୁର୍ନୀତି। ଜଣଙ୍କ ନାଁରେ ଯୋଜନା ଆସିଛି କିନ୍ତୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା, ତା ପୁଣି ମୃତକଙ୍କ ଆକାଉଣ୍ଟକୁ। ଏହା ସଂଯୋଗ ନା ଜାଣିଶୁଣି କରାଯାଇଛି ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଆବାସ ହେରଫେର ପଛରେ କିଏ, ଘଟଣାର କାର୍ଯ୍ୟାନୁଷ୍ଠାନ କେବେ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭୁଲ ଯାହାର ହେଉନା କାହିଁକି, ପ୍ରକୃତ ଯୋଗ୍ୟ ହିତାଧିକାରୀ ଅଛନ୍ତି ଅବ୍ୟବସ୍ଥା ଭିତରେ। ତେବେ ଜନସାଧାରଣ ଦାବି ହେଉଛି ଖୁବ୍ ଶୀଘ୍ର ତଦନ୍ତ କରି ତାଙ୍କ ପ୍ରାପ୍ୟ ଯୋଗାଇ ଦେବା ପାଇଁ। ଘସିପୁର ରବିନାଥ ଶତପଥୀ ଅର୍ଗାସ ନ୍ୟୁଜ୍।